ନମସ୍କାର ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ତ ହେଉଛି କୁଆଁର ପୂର୍ଣ୍ଣି, ଆଉ ଏବେ ମୁଁ ଲଞ୍ଚ ପାଇଁ ଡାଲମାଟେ କରୁଛି। ଆଉ ସନ୍ଧ୍ୟାବେଳେ ମୁଁ ଇସି ଘରକୁ ଯିବି, ମାନେ ମୋ ଝିଅ ଘରକୁ ଯିବି। ଇସିର ଆଜି କୁଆଁର ପୂର୍ଣ୍ଣି ହେବ, ସେଠି ବି କିଛି ଭିଡ଼ିଓ ମୁଁ ନେବି, ଆପଣମାନଙ୍କୁ ସେୟାର କରିବି। ତ ଏଇଠି ମୁଁ ଡାଲମା ଆଜି ଯେମିତି ବନାଉଛି ଆପଣ ଦେଖିବେ। ଏଇ ଡାଲମା ଏକାଥରେ ଯଦି ଆପଣ ତରତରରେ ଥିବେ କିମ୍ବା ବ୍ୟସ୍ତରେ ଥିବେ, ଏମିତି ଭାବରେ ଡାଲମା ବନେଇବେ। ଏକାଥରେ ଆପଣଙ୍କୁ ବେଶୀ ପରିଶ୍ରମ ପଡ଼ିବନି, ଏକାଥରେ ବଘାରିକି ବନେଇବେ। ଆଉ ଏଇ ଡାଲମା ଏତେ ଟେଷ୍ଟ ଲାଗିବ ଆପଣ ଜାଣିପାରିବେନି, ଥରେ କରିବେ ଦେଖିବେ, ବହୁତ ବଢ଼ିଆ ଲାଗିବ। ଆଉ ଯେବେଠୁ ମୁଁ ଏଇ ଡାଲମା ତିଆରି କରିଛି ଏମିତି ଭାବରେ, ତ ମୁଁ ସବୁବେଳେ ଏମିତି ହିଁ ଡାଲମାଟା ତିଆରି କରୁଛି। ଆଉ ଏଇ ଡାଲମା ଖାଇବାକୁ ଭାରି ସୁଆଦିଆ। ଆଉ ଏବେ ମୋତେ ସବୁ ତରକାରୀରୁ ମୋତେ ଡାଲମା ହିଁ ଭଲ ଲାଗୁଛି। ତ ଏଇଠି ମୁଁ ଆଜି ଡାଲମା ପାଇଁ ବେଶୀ ପରିବା ବି ନଥିଲା, ଡାଲମା ପରିବା ସେମିତି କିଛି ଖାସ ନଥିଲା। ତ କଖାରୁ ଥିଲା, କଖାରୁ ଆଳୁ ବାଇଗଣ ସାରୁ ମୁଁ ମଗାଇଥିଲେ ହେଇଥାନ୍ତା, କିନ୍ତୁ ଆଣିଲା ବେଳକୁ ବହୁତ ଟାଇମ୍ ଲାଗିବ, ସେଥିପାଇଁ ଏଇତିକି ପରିବାରେ ମୁଁ ଡାଲମା ତିଆରି କରିବି। ଆଉ ସତ କହିବାକୁ ଗଲେ ଡାଲମା ଏତେ ବଢ଼ିଆ ହେଇଥିଲା, ଚାଲନ୍ତୁ ଦେଖିବା କେମିତି ମୁଁ କରିବି। ତ ଏଇଠି ଆଳୁ କାଟିଦେଇଛି, କଖାରୁ ଆଳୁ ତ ବାଇଗଣ କଖାରୁ ଆଳୁ ବାଇଗଣ ଆଉ ସାରୁ ଥିଲା। ଆପଣ ଡାଲମା ପରିବା ଯାହା ସବୁ ଦେଇପାରିବେ, କିନ୍ତୁ ଏତିକି ଥିଲା ଘରେ। ଆଉ ମୁଁ ମଗାଇବାକୁ ମୁଁ କହିଲି ଏତିକିରେ କରିବା, ତ ଏତିକିରେ ବି ଏତେ ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ ଏଇଠୁ ଆଳୁ କାଟିଦେଲି, ଆଳୁ କଖାରୁ ଏ ସାରୁ, ଆଉ କାଟିବାକୁ ଟିକିଏ ମାନେ ଧୀରେ ଧୀରେ ମୋତେ କାଟିବାକୁ ପଡ଼ୁଛି, ତ ସେଥିପାଇଁ ମୁଁ କାଟିଦେବି ପ୍ରଥମେ। ଚାଲନ୍ତୁ, ଆପଣମାନେ କେମିତି ଅଛନ୍ତି ସମସ୍ତେ, ଆଶା କରେ ବହୁତ ଭଲରେ ଥିବେ। ଆଉ ଆଜି କୁଆଁର ପୂର୍ଣ୍ଣି, ଇସିର କୁଆଁର ପୂର୍ଣ୍ଣି, ଆଉ ଆମର ମୋ ପୁଅର ଯେଉଁ ଝିଅ ଶ୍ରଦ୍ଧା ଅଛି ତାର ବି କୁଆଁର ପୂର୍ଣ୍ଣି, କିନ୍ତୁ ଏ ବର୍ଷ ସେ କରିବନି, ଏ ବର୍ଷ ତ ପୁଅ କହିଲା ଆର ବର୍ଷଠୁ କରିବ। ତ ମୁଁ ଫୋନ୍ କରିଥିଲି, ତ ସିଏ କହିଲା ଆର ବର୍ଷଠୁ କରିବ ମମି। ତ ଇସିର ଆଜି କୁଆଁର ପୂର୍ଣ୍ଣି, ଯେବେଠୁ କୁଆଁର ପୂର୍ଣ୍ଣି ମାନେ ମୋ ଝିଅ ଯେବେଠୁ ବାହା ହେଇସାରିଲା ତା କୁଆଁର ପୂର୍ଣ୍ଣି ବନ୍ଦ ହେଇଗଲା, ତା ପରଠୁ ଆଉ ମୁଁ କୁଆଁର ପୂର୍ଣ୍ଣି ମାନେ ପୂଜା ହିଁ ଭୁଲିଗଲିଣି। ତ ଯାହା ହଉ, ଝିଅ ତ ଯେମିତି କରିଛି ବହୁତ ବଢ଼ିଆ ଭାବରେ କଲା, ମୁଁ ଦେଖେଇବି ଆପଣମାନଙ୍କୁ ଯେତେବେଳେ ଯିବି ସେଠୁକୁ। ଆଉ ସେମିତି ତ ଯାଇପାରିବିନି, ମୋତେ ହ୍ୱିଲ୍ ଚେୟାର୍ରେ ପୁଅମାନେ ନେଇଯିବେ, ସେଇଥିରେ ମୁଁ ଯିବି। ମାନେ ଘରେ ଚଲାବୁଲା ସବୁ କରିଦେଉଛି, କିନ୍ତୁ ରାସ୍ତାରେ ଟିକିଏ ସାହସ ହେଉନି କରିବା ମାନେ ଯିବା ପାଇଁ, ଗଲେ ହେବ କିନ୍ତୁ ଅଳ୍ପ ଯାଇକି ଥକିଯାଏ, ସେଥିପାଇଁ ମୁଁ ହ୍ୱିଲ୍ ଚେୟାର୍ରେ ଯିବି ଏଇ ସୋସାଇଟି ଭିତରେ। କିନ୍ତୁ ଅଧ କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ିବ, କିନ୍ତୁ ଭିତରେ ସୋସାଇଟି ଭିତରେ ହିଁ ଅଛି। ଆଉ ମୁଁ ଯେତେବେଳେ ଯିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଅଳ୍ପ ଟିକେ ଭିଡ଼ିଓ ନେବି। ଦେଖନ୍ତୁ ଏଠି ସାରୁ ବି କାଟିଦେବି, ଆଉ ଧଣିଆ ପତ୍ର ପକାଇଲେ ତ ବହୁତ ସବୁ ଜିନିଷରେ ବହୁତ ବଢ଼ିଆ ଲାଗେ। ଆଉ ଧଣିଆ ପତ୍ର ପକାଇବି, ଅଦା କଞ୍ଚା ଲଙ୍କା ପକାଇବି, ଆଉ ପିଆଜ ଦେବିନି, ପିଆଜ ବିନା ପିଆଜରେ ତିଆରି କରିବି ମୁଁ ଆଜି। ଆପଣ ଯଦି ଖାଲି ଘିଅରେ କରିବେ ବି ଭଲ କଥା, ନହେଲେ ପଛରେ ବି ଘିଅ ଦେଇପାରିବେ। ତ ମୁଁ ରିଫାଇନ୍ରେ କରିବି, କିନ୍ତୁ ପଛରେ ଘିଅଟା ଦେବି। ରନ୍ଧାବଢ଼ା ତ ମୋ ପିଲାମାନେ କରୁଛନ୍ତି, ବାଇଚାନ୍ସ କେତେବେଳେ ଏମିତି ତରକାରୀ ପତ୍ର ହେଲେ ମୁଁ ଟିକିଏ ସେଠି ଠିଆ ହେଇକି କରିଦେଉଛି। ଆଉ ଡକ୍ଟର ତ ଆଉ 3-4 ମାସ ଟାଇମ୍ ଦେଇଛନ୍ତି ପୁରା ସୁସ୍ଥ ହେବା ପାଇଁ। ଆପଣମାନଙ୍କର ଭଲ ପାଇବା ଏତେ ପାଇକି ମୁଁ ବହୁତ ଜଲ୍ଦି ସୁସ୍ଥ ହେଇଗଲିଣି, କିନ୍ତୁ ଆହୁରି ପୁରା ଫୁଲ୍ ସୁସ୍ଥ ହେବା ପାଇଁ ମୋତେ ଟିକେ ଟାଇମ୍ ଲାଗିବ। ଆଗକୁ ତ ଲକ୍ଷ୍ମୀ ଆଗକୁ ଦିୱାଲି ବି ଆସୁଛି, ତ ଏମିତି ଭାବରେ ମୁଁ ଡାଲମାଟା କରିବି। ଆପଣ ନିଶ୍ଚୟ କରିବେ, ଥରେ ଦେଖିବେ, ଆପଣଙ୍କୁ ବହୁତ ହି ସୁବିଧା ଲାଗିବ। ଆଉ ଏଠି ତ ୱେଦର ବହୁତ ବଢ଼ିଆ ଅଛି, ଥଣ୍ଡା ଥଣ୍ଡା ଲାଗୁଛି, ଥଣ୍ଡା ବି ଆଉ ବର୍ଷା ବି ମଝିରେ ମଝିରେ ହେଉଛି। ଓଡ଼ିଶାରେ ଏବେ ପୁଅ କହୁଥିଲା ଟିକେ ଗରମ ହେଉଛି, ଆଉ ଏଠି କିନ୍ତୁ ୱେଦର ଟିକେ ଅଲଗା, ଥଣ୍ଡା ଥଣ୍ଡା ପାଗ, ଏତେ ବିରକ୍ତି ଲାଗେନି। ଆଉ ଏଠି ଯାହା ମିଳିବ ଓଡ଼ିଶାରେ ସେଇଆ ସେମିତି ତ ନାହିଁ। ଓଡ଼ିଶାରେ ଥିଲା ବେଳକୁ ପରିବାପତ୍ରର ମାନେ ଏତେ ପରିବା ହଜବେଣ୍ଡ ଆଣନ୍ତି, ମାନେ ଯେତେବେଳେ ସେ ପରିବା ଆଣିବାକୁ ଯାଆନ୍ତି, ନହେଲେ ମୁଁ ଆମ ଘରେ ଯିଏ
କାମ କରେ ମୁଁ ତାକୁ ନେଇକି ବି ପଳେଇ ଯାଏ ପରିବା ଆଣିବା ପାଇଁ। ସିଏ କହ ମା ମୁଁ ଧରିବି, ସିଏ ଧରେ ଆଉ ପରିବା ବାଛି ବାଛି ସେଠି ହାଟ ବସେ। ତ ଦୁଇଥର ହପ୍ତାକୁ ଦୁଇଥର ହାଟ ଆମ ଘର ପାଖରେ ସେଠି ବସେ। ସବୁ ପ୍ରକାର ପରିବା ମାନେ କେଉଁଟା ମାନେ ଇଏ ନାହିଁ, ସବୁ ପ୍ରକାର ପରିବା ଦେଖିଲେ ମାନେ ସବୁ ଆଣିବାକୁ ଇଚ୍ଛା ହେବ। ଆଉ ଏଠି ତ ସେମିତି ନାହିଁ, ଏଠି ପରିବା ରେଟ୍ ଟିକିଏ ଅଛି ମାନେ ସବୁ ପା ହିସାବରେ। ଆମେ ଯେମିତି ଓଡ଼ିଶାରେ କହୁଛେ ଯେ କି କିଲୋ କେତେ, ଏଠି ସେମିତି ପା ମାନେ 30 ଟଙ୍କା 40 ଟଙ୍କା ଏମିତି, ଯାହା ହଉ ଅଳ୍ପ ଅଳ୍ପ ଏମିତି ଆମେ ଆଣିକିରି ମାନେ କରୁଛୁ। ବହୁତ ଦାମ ଏଠି ପରିବା, ଏଠି ତ ସେମିତି ମାନେ ଶାଗ ସବୁ ରକମ ମିଳେ, କିନ୍ତୁ କୋଶଳା ଶାଗ, ପୋଇ, ଡଙ୍କ, ନେଉଟିଆ ଶାଗ ଏଗୁଡ଼ା ସବୁ ମିଳେନି, ଅଲଗା ରକମ ଶାଗ ସବୁ ମିଳେ। ଖାଲି ପାଳଙ୍ଗର ଶାଗଟା ବହୁତ ବଢ଼ିଆ ମିଳେ, ତ ପାଳଙ୍ଗ ବି ମୋତେ ବହୁତ ଭଲ ଲାଗେ। ପାଳଙ୍ଗ ପାଳଙ୍ଗରେ ଡାଲମାରେ ପାଳଙ୍ଗ ପକେଇଲେ ବି ବହୁତ ଭଲ ଲାଗେ, ନହେଲେ ପାଳଙ୍ଗ ତରକାରୀ ପାଳଙ୍ଗ ଏମିତି ବହୁତ ଭଲ ଲାଗେ ଆମକୁ। ତେବେ ଚାଲନ୍ତୁ ଯେଉଁଠି ଯେମିତି, ଆଉ ଡାଲମା କରିବି, ଡାଲମା କରିକି ଟିକିଏ ଭଜା କରିବି, କଖାରୁ ଆଳୁକୁ ଏମିତି ଜିରା ଲଙ୍କା ଗୁଣ୍ଡ ଦେଇକି ତାକୁ ମୁଁ ଭାଜିବି। ଆଉ ସନ୍ଧ୍ୟାରେ ତ ମୁଁ ଝିଅ ଘରକୁ ଟିକିଏ ଯିବି, ସନ୍ଧ୍ୟା ମାନେ 5:30 6 ପାଖାପାଖିରେ, ଏଠି ତ 5:30 6 ବି ଏମିତି ଖରା ରହୁଛି, ତ ସେତେବେଳକୁ ଟିକିଏ ଯିବି। ତା'ର ପୂଜା ସେ କରିବ, କ'ଣ ସବୁ କ୍ଷୀରି ଫିରି ସବୁ କରିଥିବ, ଆଉ ସବୁ ଭୋଗ ଜିନିଷ ଖଇ ଫଇ ବି ସବୁ ଆଣିଥିବ। ଚାଲନ୍ତୁ ଦେଖିବା, ଆଉ ମୁଁ ଅଳ୍ପ ଅଳ୍ପ ଟିକିଏ ସୁଟ୍ କରିଛି, ବେଶୀ ବି ସୁଟ୍ କରିନି। ଆଉ ଯେଉଁ ସେଇଦିନ ତ ମୁଁ ପୁରା ରାତିରେ ବି ଖାଇକି ବି କହିଲେ ମମା ଏଠି ଖାଇ ଦେଇକି ଯିବ, ତ ମୁଁ କହିଲି ହଉ ଠିକ୍ ଅଛି। ତା'ପରେ ତାଙ୍କର ସେ କୁକ୍ ଆସେ, ସେ ତା'ପରେ ପନିର ତରକାରୀ କଲା, ପରଟା କଲା, ତା'ପରେ ମୋ ଝିଅ ମଗେଇଲା ଜିରା ରାଇସ୍ ଆଉ ଡାଲ ଫ୍ରାଏ। ତ ଅଳ୍ପ ଅଳ୍ପ ଏମିତି ଖାଇବା କଥା ନୁହେଁ ବାହାର ଜିନିଷ, କିନ୍ତୁ ମୁଁ ସେମିତି ମୋତେ ପରଟା ପନିର ଏତେ ବଢ଼ିଆ ଲାଗିଲା, ତ ମୁଁ ଟିକିଏ ଖାଇଲି, ଖାଇକି ଆସିଲି, ଆଉ ଛୁଆମାନଙ୍କ ପାଇଁ ସେ ଦେଇଦେଇଥିଲା। ଏମିତି ହେଉଛି, ଏମିତି ଦିନ ବିତୁଛି ସବୁ ଏବେ। ଆଉ ମୁଁ ସାଇ ଶ୍ରଦ୍ଧା କଥା ତ ସବୁବେଳେ ମନେ ପଡ଼ୁଛି, ଆଉ ବହୁତ ମନେ ପଡ଼ୁଛି। ମା ମନ ନା, ଯେତେବେଳେ ଏଠି ରହିଲେ ସେଠି କଥା ମନେ ପଡ଼ିବ, ସେଠି ରହିଲେ ଏଠି କଥା ମନେ ପଡ଼ିବ। ହଉ ଚାଲନ୍ତୁ ଦେଖିବା ଭିଡ଼ିଓ। ଏଠି ମୁଁ ଅଦା 1/2 ଇଞ୍ଚର ଅଦା ଆଉ କଞ୍ଚା ଲଙ୍କା 4-5 ଏମିତି ଛେଚି ଦେଲେ ବି ହେବ, ମୁଁ ଏଠି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିଦେବି ଆଉ ଅଦାଟାକୁ ଛେଚିଦେବି। ଯେହେତୁ ଆମେ ପିଆଜ ପକାଉନୁ ସେଥିପାଇଁ ଟିକିଏ ଅଦା କଞ୍ଚା ଲଙ୍କାର ଛେଚା ନିହାତି ଦରକାର, ଯେଉଁଟା ବହୁତ ବାସ୍ନା ହେବ। ଆପଣମାନେ ଯଦି ଡାଲମା ମସଲା ରେସିପି ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋତେ କହିବେ କମେଣ୍ଟରେ, ମୁଁ ଡାଲମା ମସଲାର ରେସିପି ବି ଆପଣମାନଙ୍କୁ ଦେବି। ବହୁତ ଦିନ ଆଗରୁ ବି ମୁଁ ଡାଲମା ମସଲାର ରେସିପି ଅପଲୋଡ଼ କରିଛି, ତ ଏବେ ବି ପୁଣି ଆଉ ଥରେ ଆପଣମାନଙ୍କୁ ଦେବି, ତ ଆପଣ କମେଣ୍ଟରେ କହିବେ। ତ ଡାଲମା ମସଲା ଯଦି ଆପଣଙ୍କ ପାଖରେ ଥିବ ସେ ଡାଲମା ମସଲାକୁ ବି ଲାଷ୍ଟରେ ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ଯେବେଠୁ ମୁଁ ଏଇଟା ଏମିତି ଡାଲମା କରୁଛି ନା, ମୁଁ ସବୁବେଳେ ଏବେ ଏମିତି ହିଁ ଟ୍ରାଏ କରୁଛି, କାରଣ ଏବେ ଡାଲମା ହିଁ ମୋର ଫେଭରେଟ୍ ହୋଇଯାଇଛି, ଆଉ କୌଣସି ଜିନିଷ ମାନେ ଭଲ ଲାଗୁନି, ଡାଲମାଟା ହିଁ ବହୁତ ବଢ଼ିଆ ଲାଗୁଛି। ତ ଅଦାକୁ ଏମିତି କୋରିଦେବି, ଆଉ ଟିକିଏ ଥିଲା ତାକୁ ମୁଁ ଛେଚିଦେବି। ତ ଏବେ ଡାଲମା କରିବା ଷ୍ଟାର୍ଟ କରିବା, ସବୁ ତ ରେଡ଼ି କରିକି ମୁଁ ରଖିଦେଲି, ଏବେ ଡାଲମାଟା ତିଆରି କରିବା। ଖାଲି ରେଡ଼ି କରିବାଟା ଟିକିଏ ଟାଇମ୍ ଲାଗିବ, କଟାକୁଟି କଟାକୁଟି ତ ମୁଁ ବହୁତ ଶୀଘ୍ର କରେ, କିନ୍ତୁ ଏବେ ଏବେକ ପରିସ୍ଥିତିରେ ସେମିତି କଟାକୁଟି ମୁଁ ବହୁତ ସ୍ଲୋ ଭାବରେ ହେଉଛି, ଜଲ୍ଦି ଜଲ୍ଦି ହେଇପାରୁନି। ତ ପ୍ରେସର୍ ଦେଖନ୍ତୁ, ପ୍ରେସର୍ରେ କରିବି, ଜଲ୍ଦି ହେଇଯିବ ବହୁତ। ଡାଇରେକ୍ଟ ଘିଅରେ ବି ଆପଣ କରିପାରିବେ, ମୁଁ ଏବେ ଟିକେ ରିଫାଇନ୍ ତେଲରେ କରିକି ଲାଷ୍ଟରେ ଘିଅ 2 ଚାମଚ ପକାଇବି। ତ ପ୍ରଥମ କ'ଣ କରିବା ନା, ଗୋଟେ ପ୍ରେସର୍ ବସାଇଦେବା, ସେଠି ପ୍ରେସର୍ ବସାଇ ଦେଇଛି, ତା'ପରେ ସେଠି ମୁଁ ରିଫାଇନ୍ ତେଲଟେ ଦେଇଦେବି, ସେଥିରେ ଶୁଖିଲା ଲଙ୍କା, ତେଜପତ୍ର ଆଉ ଫୁଟଣକୁ ମୁଁ ମିଶାଇଦେବି ମାନେ ଦେଇଦେବି। ତ ମୁଁ ଏଠି ଦେଲା ବେଳକୁ ଆଉ ଦେଖାଇ ପାରିନି, ତ ତେଜପତ୍ର ଶୁଖିଲା ଲଙ୍କା ଆଉ ଫୁଟଣ ଦେଇଦେବେ, ତା'ପରେ କଞ୍ଚା ଲଙ୍କା ଆଉ
ଅଦାକୁ ଯେଉଁ ଛେଚିକି ରଖିଛି ସେଗୁଡ଼ାକୁ ଦେଇଦେବା। ଭଲ ଟିକେ ତାକୁ ଭାଜିବା, ଏମିତି ବାସ୍ନାଟା ବାହାରିକି ଆସିବ। ଅଦା ଏମିତି ଛେଚିକି ଯେଉଁ କୋଡ଼ିକି ରଖିଛି ଦେଖନ୍ତୁ, ତାକୁ ଦେଇଦେବା। ଭଲ ଭାବରେ ଟିକେ ତାକୁ ଚଲାଇବା, କିନ୍ତୁ ଅଦା କଞ୍ଚା ଲଙ୍କାର ବାସ୍ନାଟା ଆପଣଙ୍କ ପାଖକୁ ଆସିବ। ତାପରେ ଯାଇକି ଆପଣ ପରିବାପତ୍ର ଗୁଡ଼ା ପକାଇବେ। ଏତେ ମୁଁ ଦେଖାଇ ଦେଇଛି ଆପଣମାନଙ୍କୁ, ବେଶୀ ପରିବା ବି ନଥିଲା, ସେମିତି ଡାଲମା ପରିବା ଯାହା ବି ଥିଲା ସେଗୁଡ଼ା କରିଛି। ତାପରେ ଏଇ ଯେଉଁ ପରିବା ଦେଖନ୍ତୁ, ମଗାଇଥିଲେ ହେଇଥାନ୍ତା, ଆଉ ବହୁତ ଟାଇମ୍ ହେଇଗଲାଣି ତ ସେଥିପାଇଁ ଆଉ ମଗାଇଲିନି। ପରିବା ଗୁଡ଼ା ଦେଇଦେବା, ପରିବାଟା ଦେଇସାରିକି ଭଲ ଭାବରେ ଟିକେ 5 ମିନିଟ୍ ତାକୁ ତେଲ ସାଙ୍ଗରେ ଭଲ ଭାବରେ ମିଶାଇଦେବା, ଚଲାଇବା। ସେଥିରେ ହଳଦୀ ଆଉ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତେଲ ସାଙ୍ଗରେ ଭଲ ଭାବରେ ପରିବାଟାକୁ ମିଶାଇଦେବ, 5 ମିନିଟ୍ ଜାଣିକି 5 ମିନିଟ୍ ଆପଣ ଭଲ ଭାବରେ ଟିକେ କଷିଦେବେ। ତାପରେ ଡାଲି ବି ପକାଇଦେବା, ଡାଲିଟାକୁ ଟିକେ 10-15 ମିନିଟ୍ ଆଗରୁ ବତେଇ ରଖିଥିବେ, ବହୁତ ଭଲ ଫୁଲି ଯାଇଥିବ ଡାଲିଟା। ଏଥିରେ ଆପଣ ଚଣା ଡାଲି ବି ଟିକେ, ମୁଗ ଡାଲି ଟିକେ ଏମିତି ଦେଇକି ବି କରିପାରିବେ, ସିଏ ବି ଆହୁରି ଟେଷ୍ଟ ଲାଗିବ। ତାପରେ ଆମେ ପାଣି ଦେଇଦେବା, ତାପରେ ସରି, ତାପରେ ଆମେ ଟମାଟୋଟା ଦେବା। ଗୋଟେ ଟମାଟୋ ବଡ଼ ସାଇଜ୍ର ମୁଁ ନେଇଛି, ଆଉ ଏବେ ତ ଓଡ଼ିଶାରେ ଓଉ ପ୍ରଚୁର ମିଳୁଛି, ଯଦି ଆପଣଙ୍କ ପାଖରେ ଓଉ ଥିବ ତାହେଲେ ଓଉ ବି ଦେଇପାରିବେ। ଏଠି ଟମାଟୋ ଦେଇଦେଇଛି, ତାପରେ ପାଣି ଦେଇଦେବା। ମୁଁ ଏଠି ବେଶୀ ପାଣି ପାଣି କରିବିନି, ଯେତିକି ଭାବରେ ଡାଲମାଟା ଆପଣ ରଖିବେ ସେଇ ଅନୁସାରେ ଆପଣ ପାଣି ଦେବେ। ତ ମୁଁ ଟିକେ ବଢ଼ିଆ ବଢ଼ିଆ କରିବି, ମୋତେ ଟିକେ ବଢ଼ିଆ ଭଲ ଲାଗେ। ଯଦି ଦରକାର ପଡ଼ିବ ଅଧକ ପଛରେ ମୁଁ ପାଣି ଦେବି, ତେବେ କଭର୍ ଦେଇଦେଇକି ବାସ୍ 2 ହୁଇସିଲ୍ ଯେମିତି ହେବ ସେମିତି ଆପଣ ବସେଇକି ଛାଡ଼ିଦେବେ। 10 ମିନିଟ୍ ପରେ ଯାଇକି ତାକୁ ଖୋଲିବେ। ଏଠି 2 ହୁଇସିଲ୍ ହେଲା ପରେ ମୁଁ ତାକୁ ଛାଡ଼ି ଦେଇଥିଲି, ତାପରେ ଏବେ ମୁଁ ଖୋଲିବି। ତ ଏଇଠି 2 ହୁଇସିଲ୍ ମୁଁ ଦେଇଛି, ବେଶୀ ହୁଇସିଲ୍ ବି ଦେବେନି, ପୁରା ବହୁତ ମିଶିଯିବ। 2 ହୁଇସିଲ୍ରେ ପୁରା ବଢ଼ିଆ ଭାବରେ ଡାଲି ପନିପରିବା ସବୁ ବଢ଼ିଆ ଭାବରେ ହେଇଯାଇଛି। ତ ମୋତେ ବହୁତ ବହଳିଆ ଲାଗିଲା, ତ ମୁଁ ଟିକିଏ ଗରମ ପାଣି ଦେଇଦେବି ସେଠି, ମାନେ ଗୋଟେ କପ୍ ଯେମିତି ହେବ। ଆଉ ଟିକିଏ ଲୁଣ, ଟିକିଏ ଅଲଣା ଲାଗିଲା, ଟିକିଏ ଲୁଣ ଦେଇଦେବି। ଲୁଣ ତ ମୁଁ ଦେଇଦେଇଥିଲି, ତାପରେ ଯେଉଁ ମସଲାଟା ଏଠି ଫ୍ରେଶ୍ ମସଲା କରିକି ରଖିଛି ଜିରା ଲଙ୍କା ଗୁଣ୍ଡ, ତାକୁ ପକାଇଦେବା ଆଉ ଟିକିଏ ଫୁଟାଇଦେବା। ଜିରା ଲଙ୍କା ଗୁଣ୍ଡ ଦେଲା ପରେ ତ ଫୁଟିବା କଥା ନାହିଁ, ଟିକିଏ ଗରମ ପାଣି ଦେଇଥିଲି ସେଥିପାଇଁ ମୁଁ 2 ମିନିଟ୍ ଖଣ୍ଡେ ଫୁଟାଇଦେବି ଆଉ ଧନିଆ ପତ୍ର ଦେଇଦେବି। ଡାଲମା ଏଠି ରେଡ଼ି ହୋଇଯାଇଛି, କେତେବେଳେ ଯଦି ଆପଣ ତରତରରେ ଥିବେ ନା, ଯଦି ଜଲ୍ଦି ଦରକାର ଥିବ ଏମିତି ଭାବରେ ଡାଲମା କରିଦେବେ, ଫଟାଫଟ ହୋଇଯିବ ଆଉ ସ୍ୱାଦ ବି ମାନେ ଆଉ କହନ୍ତୁନି। ଦେଖନ୍ତୁ ଡାଲମା ଏଠି ପୁରା ବଢ଼ିଆ ଭାବରେ ହୋଇଯାଇଛି। ତାପରେ ମୁଁ 2 ଚାମଚ ଏଠି ଘିଅ ଦେଇଦେବି, ପୁରା ମୂଳରୁ ହିଁ ଘିଅରେ ଯଦି କରିବେ ବି ଭଲ କଥା, ନହେଲେ ପଛରେ ଏମିତି ଘିଅ 2 ଚାମଚ ଦେଇଦେବେ ଆଉ ଗୋଳେଇକି ତାକୁ ରଖିଦେବେ। ଆଉ ଅର ଭାତ ହେଉ କିମ୍ବା ଉଷୁମ ଭାତ ଯେଉଁଥିରେ ହେଲେ ବି, କିନ୍ତୁ ଅର ଭାତରେ ବହୁତ ବଢ଼ିଆ ଲାଗିବ। ତ ଡାଲମା ରେସିପି କେମିତି ଲାଗିଲା କମେଣ୍ଟରେ କହିବେ, ଏମିତି ଭାବରେ କରିବେ ବହୁତ ଭଲ ଲାଗିବ, ଜଲ୍ଦି ବି ହୋଇଯିବ, ସବୁ ପନିପରିବା ପକାଇ କରିବେ ବହୁତ ଭଲ ଲାଗିବ। ଦେଖନ୍ତୁ ଡାଲମା, ଡାଲି ବି ସିଝିଯାଇଛି ଆଉ ପନିପରିବା ବି ସିଝିଯାଇଛି। ତାପରେ ସନ୍ଧ୍ୟାରେ ଚାଲନ୍ତୁ, ମୁଁ ଏଠି ପଳେଇ ଆସିଛି ଝିଅ ଘରକୁ, ଝିଅ ସବୁ ସଜାସଜି କରୁଥିଲା ଆଉ ଇସି ଶୋଇଥିଲା, ଡେରେ ଶୋଇଥିଲା, ତାକୁ ଟିକେ ଉଠେଇ ଆଣିଲା, ତ ସିଏ ଟିକେ କାନ୍ଦ କାନ୍ଦ ହେଇକି ବସିଛି ସାଇଡ଼ରେ, ସଜାସଜି କରିକି ସେ ପୂଜା କରିଦେବ।
ତେଣୁ ତ ଆପଣଙ୍କୁ ପ୍ରଥମେ ଏବେ କହିଲି ଯେ ଯେବେଠୁ ଝିଅର ବାହାଘର ସରିଲାଣି ସେବେଠୁ ମାନେ କୁଆରପୁନେଇ ପୂଜା ବି ମୁଁ ଭୁଲିଗଲିଣି। ଝିଅ ତାର କରୁଛି ତା ଝିଅ ପାଇଁ ଆଉ ଇସିରେ ଆମର ପୂଜା ପୂଜିରେ ଭାରି ଇଣ୍ଟରେଷ୍ଟ, ମାନେ କେତେବେଳେ ଘରେ ପୂଜା କେଉଁ ପୂଜା ବି ହବ ଚୁପଚାପ ବସିଥିବ। ତ ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ବି କୁମାର ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଶୁଭକାମନା। ଦେଖନ୍ତୁ ଆପେଲଟାକୁ ଉଠେଇକି ନେଉଛି ଆପୁ ଆପୁ କହିକି। ଏବେ ଟିକେ ଇସି ଆମର କଥା ବି ହେଲାଣି ଧୀରେ ଧୀରେ। ଆଉ ଆମ ପୁଅର ଝିଅ ଯିଏ ତାର ତ ଆର ବର୍ଷରୁ ହବ। ଦିନ କେତେ ଶୀଘ୍ର ଚାଲିଯାଉଛି। ମୁଁ ଏଇ ଯେତେବେଳେ ଇସି ଜନ୍ମ ହେଲା ସେତେବେଳେ ମୁଁ ପ୍ରାୟ ସବୁବେଳେ ଆସୁଥିଲି, ଯେତେବେଳେ ମାନେ ଜନ୍ମ ହେଇନଥିଲା ହେବାକୁ ଥିଲା। ଏବେ ଦେଖୁ ଦେଖୁ 2 ବର୍ଷ ହେଇଗଲାଣି। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ, ଦେହ ପାରେ ଯତ୍ନ ନେଉଥିବେ। ତେବେ ଚାଲନ୍ତୁ, ଏଇଠି ମୋ ସମ୍ଭଣୀ ବି ଠିଆ ହେଇଛନ୍ତି ପଛଆଡ଼େ। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି, ପୁଣି ଆସିବି କିଛି ନୂଆ ଭିଡ଼ିଓ ନେଇକି। ପ୍ରଥମରୁ ବି ଆପଣମାନଙ୍କୁ କହିଛି ଏମିତି ଛୋଟ ଛୋଟ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ବେଶୀ କରିପାରିବିନି। କିଛି କିଛି ରେସିପି ଯଦି ହେବ ମୁଁ ଦେବି। ସନ୍ଧ୍ୟାରେ ସରି ତ ଆମେ ଯେତେବେଳେ କୁଆଁପୁନି ସରିଲା ପରେ ଝିଅ କହିଲା ମମି ତୁମେ ରୁହ ଖାଇ ଦେଇକି ଯିବ। ତାପରେ ମୁଁ ବି ଭାବିଲି କିଏ ଯାଇକି ଆଉ ଘରେ ଇଏ ପୁଣି ପିଲାମାନେ କରିବେ, ତ କୁକ୍ ଆସୁଛି ନା ତାଙ୍କ ଘରକୁ, ତ ସିଏ ପୁଣି ପନିର ତରକାରୀ ଆଉ ପରଟା କଲା, ଆଉ ଝିଅ ଡାଲି ତଡ଼କା ଆଉ ଜିରା ରାଇସ୍ ଟିକେ ମଗେଇଲା। ଏଇଟା ମୁଁ ତ ବହୁତ ଅଳ୍ପ ଅଳ୍ପ ଖାଉଛି, ଅଳ୍ପ ଖାଇକି ଆସିଲି। ଆଉ ଦୀପଙ୍କ ପାଇଁ ବି ଦେଇଦେଲା, ଧରିକି ଚାଲି ଆସିଲି ଆଉ ଟିକେ ବୁଲାବୁଲି କରିକି ଆସିଲି। ସବୁବେଳେ ଘରେ ବସିକି ବିରକ୍ତ ଲାଗୁଛି, ସେଥିପାଇଁ ଘରେ ଟିକେ ଛୋଟ ମୋଟ ମୁଁ ଏମିତି କରୁଛି କାମ, ଟିକେ ମାନେ ମାଇଣ୍ଡଟା ଟିକେ ଫ୍ରେଶ୍ ରହିବ। ସିଏ ଆମର ନିଦରୁ ଉଠିଯାଇଛି ସେଥିପାଇଁ ମୁଁ ଏଇଟା ଶୁଖେଇକି ରହିଛି। ତେବେ ଚାଲନ୍ତୁ ଆଜି ପାଇଁ ମୁଁ ଏଇଠି ରହିଲି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ବି ସମସ୍ତେ ବହୁତ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଖୁସିରେ ଥାଆନ୍ତୁ।